ହାଇ ଫ୍ରେଣ୍ଡସ୍, ଚିନୁ ଲିଙ୍କି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ କାହିଁକି କଖାରୁ ଗଛ ଦେଖାଉଛି। କାରଣ କଖାରୁ ଗଛରେ ଗୋଟେ କଖାରୁ ଫଳିଛି। ସେ କଖାରୁଟିକୁ ଆଜି ମୁଁ କାଟିବି ଏବଂ କାଟିକି ଆଜି ମୋର ତରକାରୀ ବନେଇବା। କଖାରୁ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥାଏ। ଆପଣମାନେ ଯିଏ ଖାଇଥିବେ, ସେମାନେ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, କଖାରୁଟି ଆମର ଦେଖାଗଲାଣି ଏବଂ କଖାରୁଟି ଭଲ ଫଳିଛି ମଧ୍ୟ। ଏହା ବିନା ସାରରେ କଖାରୁ ଗଛଟି ହୋଇଛି, ତେଣୁ ଖାଇବାକୁ ବେଶୀ ଟେଷ୍ଟ ଲାଗିବ। ଆପଣମାନେ ଦେଖୁଥିବେ ମୁଁ କେମିତି ତାକୁ ଉଠେଇକି ଏବେ କାଟିବି। ଦେଖିପାରୁଥିବେ। ଦେଖନ୍ତୁ, ଦେଖାଗଲାଣି। ତା ସାଇଡ଼ରେ ମଧ୍ୟ ଆଉ ଗୋଟେ କଖାରୁଟେ ହୋଇଛି। ତେଣୁ ଏଇଟା ଆଗେ ଖାଇସାରିଲା ପରେ ତାପରେ ପୁଣି ଆଉ ଗୋଟେ କଖାରୁ ଖାଇବା। ଏବେ ମୁଁ ଦେଖ କଖାରୁଟି କାଟି ଆଣିଛି। କଖାରୁଟି ଏବେ ଦେଖ, ଦେଖ କେତେ ବଢ଼ିଆ କଖାରୁଟି ଫଳିଛି ଆମର। ବହୁତ ବଢ଼ିଆ ହେଇଛି। ପାଣି କଖାରୁ ଖାଇବା ପାଇଁ ଟେଷ୍ଟ ଲାଗିବ। ଏହା ଦୁର୍ଗା ପୂଜାରେ ମଧ୍ୟ ହେଉଛି ବଳି ପଡ଼େ। ଦେଖ, ମୋ ବୋଉ ତାକୁ ମୁଣ୍ଡେଇକି ନେଉଛି, କାରଣ ଆଜି ଶୁକ୍ରବାର, ସେ ଶୁକ୍ରବାର କରିବ, ସେଇଥିପାଇଁ ମୁଣ୍ଡେଇକି ନେଉଛି।